ଗୋଟେ ମିସ୍ କଲ୍ ଆସିଥିଲା। କଣ କହିଲେ? ଏଇ ନମ୍ବର ଗୋଟେ ମିସ୍ କଲ୍ ଆସିଥିଲା। ମିସ୍ କଲ୍ ତ ମୋ ବାପ କରିଥିଲା। କିଏ? ତମ ବାପ କରିଥିଲା। ଆରେ ମିସ୍ କଲ୍ ତ ତମେ ତ କଲ୍ କଲ, ମୁଁ ତମକୁ କଥାବାର୍ତ୍ତା ହଉଛି। ଆଉ ଗୋଟେ କଲ୍ ଆସିଥିଲା। ଆପଣ କୋଉଠୁ କହୁଥିଲେ? ମୁଁ ନବୀନ ନିବାସରୁ କହୁଛି। ଆଚ୍ଛା, ନବୀନ ନିବାସରୁ। ଆଉ ମୁଁ ନବୀନ ବାବୁଙ୍କ ସହିତ ଟିକେ କଥା ହେଇଥାନ୍ତି, କଣ କରିବା? ମୁଁ ନିଜେ ନବୀନ ବାବୁ କହୁଛି। ନବୀନ ଭାଇ ସାର୍ ନମସ୍କାର। ନମସ୍କାର। ମୋର ଟିକେ ଅସୁବିଧା ଅଛି। କଣ ଅସୁବିଧା ଅଛି? ମୋର ଯୋଜନା ମିଳୁନି। କାଳିଆ ଯୋଜନା ତମର ପାଉନ? ନା, କାଳିଆ ଯୋଜନା ନୁହଁ। ଆଉ ଆପଣ ସବୁ ଯୋଜନା କରୁଛନ୍ତି, ଗୋଟେ ମାଣ୍ଡି ଯୋଜନା କରୁନାହାନ୍ତି। ମାଣ୍ଡୁ ଯୋଜନା 2024ରେ ଆସିଛି। କେବେ ଆସିବ? 2024 ଆମ ଇଲେକ୍ସନ ପୂର୍ବରୁ ମାଣ୍ଡୁ ଯୋଜନା ଆପ୍ଲାଏ କରାଯିବ। ମୁଁ ଟିକେ ବାବୁସାନ ସହିତ ଦେଖା ହେଇଥାନ୍ତି। ଆପଣଙ୍କ ମୁଖ୍ୟମନ୍ତ୍ରୀ ଯାହେଲେ ମୁଁ ଟିକେ ବାବୁସାନ ଦେହ ବହୁତ ଖରାପ ଅଛି। କଣ ତା ପୋଜିସନ ଏବେ କଣ କରୁଛନ୍ତି? ତାଙ୍କର ବର୍ତ୍ତମାନ ପେଟ କାଟି ହେଇକି ପତଳା ଝାଡା ପୁରାପୁରି 15-20 ଥର ହେଇଗଲାଣି। ସିଏ ଘରେ ଶୋଇଛନ୍ତି, ଉଠି ପାରୁନାହାନ୍ତି। ମୁଁ କଣ ଶୁଣିଥିଲି ଯେ ସିଏ ଗୋଟେ କଣ ପାନ କିଲୋ ଦୋକାନ ଦେଇଥିଲେ? ପାନ କିଲୋ? ହଁ। ହଁ ଦେଇଥିଲେ, ଆଉ ନାହିଁ ସେ ଦୋକାନ ନାହିଁ। ତାଙ୍କର ତ ବେପାର ପତ୍ର ହେଲା ନାହିଁ। ଆଚ୍ଛା। ସିଏ ଆଉ ଦୋକାନ ଦଉନାହାନ୍ତି। ଆଉ ଏବେ କଣ କରୁଛନ୍ତି କଣ? ସିଏ ଯାଇ ଜଗନ୍ନାଥ ମନ୍ଦିରରେ ବସିଛନ୍ତି। ବସିଛନ୍ତି କଣ ପଣ୍ଡା ହେଇଗଲେ ନା କଣ? ଖାଜା ବିକୁଛନ୍ତି। ତାହେଲେ ସେଇଠି ଦେଖା ହେଇଯିବ। ତମେ ଜଗନ୍ନାଥଙ୍କ ପାଖକୁ ଯିବ। ଆଚ୍ଛା। ଆଜ୍ଞା। ଜଗନ୍ନାଥଙ୍କୁ ଦର୍ଶନ କରିବ। ଆଜ୍ଞା। ବାବୁସାନଙ୍କ ପାଖକୁ ଯିବ। ଆଚ୍ଛା। ତାଙ୍କ ତଳ ପଟେ ମୁଣ୍ଡିଆଟି ମାରିବ। ଆଜ୍ଞା। ତାଙ୍କଠୁ ଖଜା ଗୋଟେ କିଲୋ ଆଣିବ, ତାଙ୍କୁ 500 ଟଙ୍କାଟେ ଦେଇକି ଆସିବ। ଆଚ୍ଛା ଆଚ୍ଛା। ଆଉ ମୁଁ ତ ଏବେ ଯାଇପାରିବିନି। ବାବୁସାନ ଖଜା ବିକିବେ ନା ଆଗକୁ ମୁଢି ଫୁଡି ବିକିବେ? କାହିଁକି ମୁଢି ବିକିଲେ ତ ମୁଁ ଆଉ ଯାଇପାରିବିନି। ଏତେ ସାରା ଆଡେ ପଳେଇବେ। ଆଗକୁ ବହୁତ ସ୍ୱପ୍ନ ଅଛି ତାଙ୍କର। ସେ ବହୁତ ଉପରକୁ ଯିବାର ଅଛି। ଏବେ ସେ ବହୁତ ତଳେ ଅଛନ୍ତି। ମାନେ ବହୁତ ଉପରେ କଣ ଆକାଶ ଉପରକୁ ନା? ସେ ଚିଡ଼ି ପକେଇ ଦେଇଛନ୍ତି। ଖାଲି ଚଢିବାଟା ତାଙ୍କର ବାକି ଅଛି। ନାଇଁ, ସେ ସିଡିଟା ପଡିଛି କଣ ସାଇଟରେ ଚଢିକି ଯିବେ ନା ଡାଇରେକ୍ଟ ପଡିକି ଯିବେ? ନାଇଁ ନାଇଁ, ତମେ ସେଟାକୁ ଜାଣିପାରିବନି। ତାଙ୍କ ବାପା କଣ ମୁଁ ଶୁଣିଲି ଉତ୍ତମ ମହାନ୍ତି? କଣ କହିଲେ? ତାଙ୍କ ବାପାଙ୍କ ବା ଉତ୍ତମ ମହାନ୍ତି। ତାହେଲେ ସିଏ କଣ? ମାନେ ସିଏ ଖଜା ବିକ୍ରି କରୁଛନ୍ତି, ସିଏ କଣ ବିକ୍ରି କରୁଛନ୍ତି? ଆପଣ କିଏ କହୁଛନ୍ତି କହିଲେ? ମୁଁ ସରପଞ୍ଚ କହୁଛି। କୋଉ ନିର୍ବାଚନ ମଣ୍ଡଳୀରୁ କହୁଛନ୍ତି? ଆମର ତେରେଙ୍ଗା। ତେରେଙ୍ଗା? ଆଜ୍ଞା। ହଉ, ରାଜନୀ ବାବୁଙ୍କ ଏରିଆ। ଆଜ୍ଞା। ଆଚ୍ଛା ଆଚ୍ଛା। ଭାଗିଆ ପୁଅ କଣ କରୁଛି? ଭାଗିଆ ପୁଅ ଏବେ ଖଜା ବିକୁଛି ସେଇ ପୁରୀରେ। ଆଉ ଛେପ ପୁଅ? ସିଏ ଏବେ ଚଲଉଛି ଗାଡି। ଆଉ ସେ ରାମ ପୁଅ କହୁଥିଲା ଗୋଟେ ଟଲି କିଣିବ ବୋଲି। ହଁ, ସେ ଟଲି କିଣିବ ଯେ ତାର ସେ ଶିଖିନେଇ ପରା, ଖାଲି ଭିଡି ହଉଛି ଟାଣୁଛି। ତାକୁ କୁହ ଆଜ୍ଞା। ମୋ ପାଖକୁ ଆସିବ। ଆପଣଙ୍କ କଣ ପିଏ ହେବେ ନା କଣ? ମୋ ପାଖକୁ ଆସିଲେ ଆଜ୍ଞା। ମୁଁ ତାକୁ ଆଜ୍ଞା। ଗୋଟେ ଅଟୋ କିଣିକି ଆଜ୍ଞା। କହିବି ଏଇ ନବୀନ ନିବାସ ପାର୍ଟି ଚଲେଇବା ପାଇଁ। ଆଉ ସିଏ କଣ ସେକେଣ୍ଡ ଟୁର ହବ ନା କଣ? ଏଠି ବର୍ତ୍ତମାନ ପାଇଁ ଗୋଟିଏ ହିରୋ ଟୁଙ୍ଗୁରୁ ଭୋଳ। ସେ ବର୍ଷା ବର୍ଷା ତା ପାଇଁ ପୁରା ପାଗଳ। ଟୁଙ୍ଗୁରୁ ବଳ ପାଇଁ ବର୍ଷା ପାଗଳ, ବର୍ଷା ପାଇଁ ଅନୁଭବ ପାଗଳ। ଇଏ ବର୍ଷା ହଉନି ବୋଲି ଚାଷୀ ପାଗଳ, ଏମାନଙ୍କୁ ଦେଖି ମୁଁ ପାଗଳ। ଏଇ ଯୋଉ ବର୍ଷା ପାଗ, ଆଜ୍ଞା। ଝିପି ଝିପି ବର୍ଷା ହଉଛି, ଭୁବନେଶ୍ଵର ବୁଡି ଗଲାଣି। ଆଜ୍ଞା। ବର୍ଷାରେ ତ ସମସ୍ତେ ବେହାଲ ହେଇଗଲେଣି। ଆପଣ ସତ୍ୟ ନାରାୟଣ ବାବୁ କହୁଛନ୍ତି? ନାଇଁ, ଯଦି ମୁଁ ଗୋଟେ ମିଛରେ କହୁଛି ତମକୁ, ଆଜ୍ଞା। ମୁଁ ନବୀନ ପଟ୍ଟନାୟକ କହୁଛି। ଶୁଣ, ଆମ ଚିହ୍ନ ହେଲା ଶଙ୍ଖ ଚିହ୍ନ। ଆଜ୍ଞା। ତମେ ବେଶୀ କଥା କୁହନି। ଶଙ୍ଖ ଚିହ୍ନରେ ଭୋଟ ଦବ। ଆଜ୍ଞା। ପଖାଳ ଗଣ୍ଡେ ଖାଇବ, ଚୁପଚାପ ହେଇକି ଘରକୁ ଯିବ। ଆଉ ଯୋଜନା? ମାଣ୍ଡୁ ଯୋଜନା 2024 ଇଲେକ୍ସନ ପୂର୍ବରୁ ତମକୁ ଦିଆଯିବ। ଆଉ ସେତେବେଳକୁ ଆପଣ ଥିବେ ନା ନଥିବେ ପୁଣି? ତମେ ଅଯଥା କଥା ଗୁଡେ କହୁଛ। ମୋର ବହୁତ କାମ ଅଛି, ପାଣ୍ଡିଆ ତାକୁ ଜଗିଛି।